ଆଜି ଯେଉଁ ଜିଏସଟି କାଉନସିଲର ବୈଠକ ବସୁଛି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ 6 ମାସ ପରେ ଏ ବୈଠକ ବସୁଛି ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସୁଥିବା ବେଳେ ସବୁ ରାଜ୍ୟର ପ୍ରତିନିଧିମାନେ ଏଥିରେ ଯୋଗଦେବେ, ସବୁ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳର। ତେଣୁ ଯେଉଁ ଜିଏସଟି କ୍ଷତିପୂରଣ ରାଜ୍ୟମାନଙ୍କ ରାଜ୍ୟମାନେ ପାଇବା କଥା ସେଇ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହେବ। ଏବଂ ତା ସହିତ ଆପଣ ଯୋଉ କଥା କହିଲେ ଯେ କେଉଁ କେଉଁ ଉତ୍ପାଦ ବା କେଉଁ କେଉଁ ସାମଗ୍ରୀ ଗୁଡିକର ଦର ବୃଦ୍ଧି ପାଇବ କିମ୍ବା ହ୍ରାସ ପାଇବ, ଯେମିତି ଆପଣ ପ୍ରଥମରୁ କହିଲେ ଯେ 215 ସାମଗ୍ରୀର ଦରରେ ପରିବର୍ତ୍ତନ ଆସିପାରେ। ତେଣୁ ତା ଭିତରେ ଆମେ ଯଦି ନଜର ପକାଇବା ଯୋଉ ଅନଲାଇନ ଗେମିଂ ଯୋଉ ଗେମ୍ ଖେଳନ୍ତି ପିଲାମାନେ ଅନଲାଇନ ଗେମିଂ, ତାପରେ ଯୋଉ ଅନଲାଇନରେ ଯୋଉ ସାମଗ୍ରୀ ଗୁଡିକ ଆମେ କିଣୁଛନ୍ତି, ତାପରେ ଅନଲାଇନରେ ଯୋଉ ଯୋଉ ସଟ୍ଟା ଖେଳିଥାନ୍ତି ଲୋକମାନେ, ସେଗୁଡିକରେ ତାର ସେଥିରେ ଜିଏସଟି ଅଧିକ ବୃଦ୍ଧି ପାଇପାରେ। ଅନଲାଇନ ଗେମିଂ, ତାପରେ ଯୋଉ ସଟ୍ଟା ଖେଳିବା, ତାପରେ ଯୋଉ ଘୋଡ଼ା ଦୌଡ଼, ଏଇଗୁଡିକରେ ଜିଏସଟି ବଢିପାରେ ପାଖାପାଖି 28% ଜିଏସଟି ଏଗୁଡିକରେ ଲଗାଇବା ପାଇଁ ଲଗାଯାଇପାରେ। ଏବଂ ତା ସହିତ ବର୍ତ୍ତମାନ ଏଥିରେ ସେଗୁଡିକରେ 18% ଲଗାଯାଉଛି। ସେହିପରି ଭାବେ ପାନ ମସଲା, ତମ୍ବାକୁ ଏବଂ ଯୋଉ ଆମର ସୁଡ଼ା ବା ଯୋଉ ଆଲକୋହଲ ଉପରେ ମଧ୍ୟ 28% ଜିଏସଟି ଲାଗୁ ହେଇପାରେ, ଯାହାକି ବର୍ତ୍ତମାନ 18% ଅଛି। ତେଣୁ ଏଇ ଜିନିଷ ଗୁଡିକର ଦର ଆହୁରି ବୃଦ୍ଧି ପାଇପାରେ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଅର୍ଥନୀତି ସମୀକ୍ଷକ ମାନେ ଆକଳନ କରୁଛନ୍ତି। ତେଣୁ ଆମେ ଆଶା ରଖିବା ଯେ ଏଇ ଜିଏସଟି କାଉନସିଲ ବୈଠକ ଯେଉଁ 215 ସାମଗ୍ରୀ ଉପରେ ସାମଗ୍ରୀର ଦରରେ ପରିବର୍ତ୍ତନ ଆଣିପାରେ, ଅଧିକାଂଶ ସାମଗ୍ରୀର ଦର ହ୍ରାସ ପାଇବ ବୋଲି ମଧ୍ୟ ଯାହା ଆଶା କରାଯାଉଛି ବର୍ତ୍ତମାନ ସମୟରେ। ବିଲକୁଲ ପ୍ରଦୀପ୍ତ, ଏଇଠୁ ଯାହା ଅନୁମାନ କରାଯାଉଛି ଯେ ଲକ୍ଜୁରିୟସ ଆଇଟମ କଥା କୁହନ୍ତୁ କିମ୍ବା ଯୋଉ ଗୋଟାକ ଅତ୍ୟଧିକ ନେସେସରୀ ନୁହଁ ସେ ଜିନିଷ ଉପରେ ଅଧିକ ବୋଧେ ଜିଏସଟି ଲାଗୁ କରାଯାଇପାରେ। ନିଶ୍ଚିତ ଭାବରେ, ମାନେ ଯେଉଁ ଗୁଡିକ ଯେଉଁ ସାମଗ୍ରୀ ବା ଯେଉଁ ସେବା ଗୁଡିକରୁ ସାଧାରଣ ଲୋକ ତା ଦ୍ଵାରା ଏତେଟା ପ୍ରଭାବ ପଡିନଥାଏ, କିନ୍ତୁ ସେଥିରେ ଅଧିକ ମାତ୍ରାରେ ରାଜସ୍ୱ ଆସିଥାଏ, ସେଇ ସେବା ଗୁଡିକ ଉପରେ ଜିଏସଟି ଅଧିକ ବଢାଯିବ। କାରଣ ବର୍ତ୍ତମାନ ଯେହେତୁ 18 ଅଛି, ସେଥିରେ 18% ଅଛି, ଆଉ 10% ବୃଦ୍ଧି କରାଯାଇକି 28% ସେଗୁଡିକରେ ସେବା ଶୁଳ୍କ ବୃଦ୍ଧି କରାଯିବ। ତେଣୁ ଏଇ ଯୋଉ ଗେମିଂ ହଉ ବା ଯୋଉ କସିନୋ ହଉ ବା ଅନଲାଇନ ଗେମିଂ ହଉ, ଯୋଉ ଘୋଡ଼ା ଦୌଡ଼ ହଉ, ଏଗୁଡିକରେ ବହୁତ ମାତ୍ରାରେ ଯୋଉ ଲୋକମାନେ ପଇସା ଲଗେଇଥାନ୍ତି ବା ସେଥିରେ ଆର୍ଥିକ କାରବାର ଅଧିକ ହୋଇଥାଏ। ତେଣୁ ଏଥିରେ ଯେତେ ଜିଏସଟି ଅଧିକ ବୃଦ୍ଧି ପାଇବ ସେତେ ଅଧିକ ପରିମାଣରେ ଦେଶକୁ ରାଜସ୍ୱ ମିଳିବ, ଦେଶର ଅର୍ଥନୀତି ଆହୁରି ସୁଦୃଢ଼ ହୋଇପାରିବ।